ସହରାଞ୍ଚଳରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଆବଶ୍ୟକତା ତୁଳନାରେ ସ୍ଥାପିତ ହୋଇଛି 19% ଲାବ୍ରୋଟରୀ। ଅନେକ ଜିଲ୍ଲାକୁ ଯୋଗାଇ ଦିଆଯାଇନଥିଲା ରାସାୟନିକ ରେଜେଣ୍ଟ ଏବଂ କିଟ। ସିଏଜି ରିପୋର୍ଟରେ ସାଂଘାତିକ ତଥ୍ୟ। ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟରେ ଭିତ୍ତିଭୂମି, ମାନବ ସମ୍ବଳର ଅଭାବ ଓ ଅଧିକାରୀଙ୍କ ଅବହେଳା, ଯେଉଁଥିପାଇଁ 2016-17 ଓଡ଼ିଶା ରାଜ୍ୟ ସହରାଞ୍ଚଳ ଜଳ ଯୋଗାଣ ନୀତି ଅନୁସାରେ 70% ସୁରକ୍ଷିତ ପାନୀୟ ଜଳ ଯୋଗାଣରେ ଅସମର୍ଥ ରାଜ୍ୟ ସରକାର। ରାଜ୍ୟରେ ଥିବା 62 ସହରାଞ୍ଚଳରେ 93 ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବସାଇବାରେ ଯୋଜନା ଥିଲା। ପ୍ରତି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ଗୋଟିଏ ଲେଖାଏଁ ୱାଟର ଟ୍ରିଟମେଣ୍ଟ ଲାବ୍ରୋଟରୀ ଆବଶ୍ୟକ କରୁଥିଲେ ମଧ୍ୟ ରାଜ୍ୟରେ ରହିଛି କେବଳ 12। ବଡ଼ କଥା ହେଉଛି 2016-19 ମଧ୍ୟରେ ଅନେକ ଜିଲ୍ଲାକୁ ରାସାୟନିକ ରେଜେଣ୍ଟ ଏବଂ କିଟ୍ ଯୋଗାଇ ଦିଆଯାଇନଥିଲା। ସେହିପରି ବହୁସଂଖ୍ୟକ ହ୍ୟାଣ୍ଡପମ୍ପ ଓ କୂଅ ଜଳର ପରୀକ୍ଷା କରାଯାଇନଥିଲା। ଆଜିକେ 3 ଦିନ ହେଲାନ ବଲାଙ୍ଗୀରରେ ଜଳ ଠପ୍ ହୋଇଯାଇଛି। ପାଣି କିଏ ଗୋଟେ ମାନେ ଅସୁବିଧା ନୁହେଁ, ମହାନଦୀ ପାଣି ସପ୍ଲାଏ କରବାର୍ ଲାଗି ବୋଲିକି ବୋଲେ, କିନ୍ତୁ ଯୋଜନା ସବୁ ଫେଲର୍ ହେଉଛେ। ଇଟା ଖାଲି ହରିଲୁଟ୍ କରବାର୍ ଲାଗି ହୋର୍ଡ଼ିଂ ପୋଷ୍ଟର ଆରୁ ରାଜନୀତି କରବାର୍ ଲାଗି ଇ ସରକାର ଯେନ୍ ଯୋଜନା ମାନେ କରୁଛେ। ବିଶୁଦ୍ଧ ଜଳ ତ ନାହିଁ, ଯାହାକି ବିଶୁଦ୍ଧ କହୁଛନ୍ ସେଇଟା ଆମ ପାଇଁ ବିପଦ। କାହିଁକି ମୁଁ ସେଦିନ ଦେଖୁଥିଲି ଡ୍ରେନ୍ରେ ପାଇପ୍ ଫାଟିଯାଇଛି, ପାଣି ବାହାରୁଛି, ଡ୍ରେନ୍ରେ ପାଣି ଯାଉଛି, ଡ୍ରେନ୍ ପାଣି ବି ଯାଉଛି, ପାଇପ୍ ପାଣି ବି ସେଠି ମିଶୁଛି। ହଁ, ଇଏ ହେଉଛି ଆମ ବଲାଙ୍ଗୀରର ଅବସ୍ଥା ବ୍ୟବସ୍ଥା। ପ୍ରତିଦିନ ପାଣି ଦେଉନାହାନ୍ତି, ଯାହାକି ଏଇଟା ସାମ୍ବିଧାନିକ ଆମର ରାଇଟ୍ ପ୍ରତିଦିନ ପାଣି ପାଇବାରଟା ବିଶୁଦ୍ଧ ପାଣି, କିନ୍ତୁ ପ୍ରତିଦିନ ବିଶୁଦ୍ଧ ପାଣି ମିଳୁନି ଏବଂ ଆମ ଏଇ ପୁରାକୁ ଦିନେ ଛଡ଼ା ଦିନେ, 2 ଦିନ ଛଡ଼ା ଦିନେ ଆସୁଛି ପାଣି। ତଥ୍ୟ କହୁଛି ରାଜ୍ୟର 25 ଜିଲ୍ଲାରେ 3463 ଗାଁରେ ନାହିଁ ଶୁଦ୍ଧ ପାଣିର ବ୍ୟବସ୍ଥା। ସର୍ବାଧିକ 3338 ଗାଁରେ ଆଇରନ୍ଯୁକ୍ତ ପାଣି ଲୋକେ ପିଉଥିବା ବେଳେ 69 ଗାଁରେ ଫ୍ଲୋରାଇଡ଼ଯୁକ୍ତ, 33 ଗାଁରେ ଲବଣଯୁକ୍ତ ଓ 25 ଗାଁରେ ନାଇଟ୍ରେଟ୍ଯୁକ୍ତ ପାଣି ଲୋକଙ୍କ ଶସ ମେଣ୍ଟାଉଛି। 2024 ସୁଦ୍ଧା ହର୍ ଘର୍ ଜଲ୍ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ ରାଜ୍ୟ ଭାଗ୍ୟରେ ରହିଛି 3323 କୋଟି। ଚଳିତ ବର୍ଷ ପୂର୍ବ ବର୍ଷ ଅପେକ୍ଷା ଅଧିକ 4 ଗୁଣ ଅର୍ଥ ମିଳିଛି। କିନ୍ତୁ ରାଜ୍ୟରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ମାତ୍ର 31% ପରିବାର ପାଖରେ ପହଞ୍ଚି ବିଶୁଦ୍ଧ ପାଣି। ଆମର ଗଭର୍ଣ୍ଣମେଣ୍ଟ ଯେଉଁ ବସୁଧା ଯୋଜନା ଦେଇଛନ୍ତି, ଏପର୍ଯ୍ୟନ୍ତ ପାଣି ପହଞ୍ଚି ପାରିଲା ନାହିଁ। ଆଇରନ୍ ପାଣି ପିଇକି ଲୋକମାନଙ୍କର ଦୁନିଆ ରୋଗ ଆକ୍ରମଣ କରୁଛି, ଏଣୁ ଆଉ ଲୋକମାନେ ମଧ୍ୟ ସେ ରୋଗରେ ପୀଡ଼ିତ ହୋଇକି ଅଧିକାଂଶ ଲୋକ ବି ମରିଯାଉଛନ୍ତି। ପାଣିଟା ଯେତେବେଳେ ପିଇବା ପାଣି ଯେତେବେଳେ ଆମେ ପଠାଉଛେ କି ଆମେ ସିଷ୍ଟମଟା କରୁଛେ, ସମସ୍ତଙ୍କୁ ତ ପିଇବା ପାଣି ଏପର୍ଯ୍ୟନ୍ତ ଓଡ଼ିଶାରେ ନାହିଁ। 3465 ହାବିଟାଣ୍ଟ ମାନେ ଯେଉଁ ଯେଉଁ ଜାଗାରେ ଗାଁ ଫାଁ ସବୁ ଅଛି, ସେଇ ଜାଗାରେ ବିଶୁଦ୍ଧ ପାଣି ମିଳୁନାହିଁ। ଆଉ ସ୍ପେଶାଲି ଆଇରନ୍ କଣ୍ଟେଣ୍ଟ ଅଛି, ଆରାଉଣ୍ଡ 3368 ଗାଁରେ ଆଇରନ୍ କଣ୍ଟେଣ୍ଟ ବେଶୀ ହେଉଛି, ତେଣୁ ସେଇ ଜାଗାରେ ଯେଉଁ ପାଣି ଗୁଡ଼ାକ ସପ୍ଲାଏ କରାଯାଉଛି, ଗଭର୍ଣ୍ଣମେଣ୍ଟ ଯେଉଁଟା କରୁଛି, ମିନିମମ୍ ପାଣିଟାକୁ ପ୍ରଥମେ ନେଇକି ସେଟଲର୍ ଟ୍ୟାଙ୍କ ଗୋଟେ ରୁହେ, ସେଟଲର୍ ଟ୍ୟାଙ୍କରେ ସେଟଲିଂ କରିବ, ତାହେଲେ ପାଣିରେ ଯେଉଁ ଟର୍ବିଡ଼ିଟି ଯେଉଁ ଇଏଗୁଡ଼ାକ ଅଛି ସେଗୁଡ଼ା ସବୁ ବଞ୍ଚିବ, ତାପରେ ତାକୁ ଟ୍ରିଟମେଣ୍ଟ କରାଯିବ। ଏଇ ଯେଉଁ ବିଶୁଦ୍ଧ ପାଣି ଯେଉଁ ସପ୍ଲାଏ ହେଲେ ତାହେଲେ ଲୋକମାନଙ୍କର ଅସୁବିଧା ହେବନି। ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ମିଶନରେ ଲୋକଙ୍କୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇବା ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ହେଲେ ଗ୍ରାଉଣ୍ଡର ଚିତ୍ର ସରକାରଙ୍କ ଅପାରଗତାକୁ ପଦାରେ ପକାଇଛି। ବଲାଙ୍ଗୀରରୁ ତରୁଣ ସାହୁ, ବଣେରୁ ସୁଦାମ ବାରିଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।